ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ବହୁତ ଲୋକ ଅନୁରୋଧ କରିଥିଲେ କି ଆପଣ ସରଳାର୍ଥ ଗୁଡ଼ିକ ବି କରାନ୍ତୁ। ତେବେ ସରଳାର୍ଥ ଲେଖିବା ପାଇଁ ଟିକେ ସମୟ ଦରକାର ଏବଂ ତା ଭିତରେ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ କରିବା ପାଇଁ ମୋ ପାଖରେ ପୁସ୍ତକର ଅଭାବ ରହୁଛି। ତେଣୁ ମୁଁ ଗୋଟେ ଫେସବୁକ୍ ପେଜ୍ ଖୋଲିଛି, ତ ସେ ଫେସବୁକ୍ ପେଜ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଯଦି ଆପଣମାନେ ବୁକ୍ର ଚାପ୍ଟର ଆଉ ତା'ର କ୍ୱେଶ୍ଚିନ୍ ଆନ୍ସର୍ ମୋତେ ପଠାଇ ପାରିବେ ସେଇଥିରେ, ତେବେ ମୋ ପାଇଁ ସୁବିଧା ହେବ ତାକୁ ପଢ଼ିକି ତା'ର ପ୍ରଶ୍ନ ଉତ୍ତର କରିବା ସହିତ ସରଳାର୍ଥ ଲେଖିବା ପାଇଁ। ତେବେ ଆଜି ଆମେ ମୋର ସ୍କୁଲ ପଢ଼ା ଯେଉଁ ବିଷୟଟିର ଏବେ ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ଅପଲୋଡ଼ କରିସାରିଛି, ତାହାର ଭିଡ଼ିଓ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ଆଇ ବଟନ୍ରେ ମିଳିଯିବ, ଯାଇକି ତାକୁ ଦେଖନ୍ତୁ। ତା'ର ଆଜି ପ୍ରଥମ ସରଳାର୍ଥଟି ଆମେ କରିବା। ଏହା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସରଳାର୍ଥ ଆପଣ ନିଜେ କିପରି ଲେଖିପାରିବେ, କ'ଣ କ'ଣ ବିଷୟ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏହା ପରବର୍ତ୍ତୀ ଭିଡ଼ିଓରେ ଅନ୍ୟାନ୍ୟ ବିଷୟ ଗୁଡ଼ିକର ସରଳାର୍ଥ ମୁଁ ଅପଲୋଡ଼ କରିବି ଧୀରେ ଧୀରେ। ତେବେ ପ୍ରଶ୍ନଟି ଥିଲା, ଆଜିକାଲି ଯଦି କାହାରିକୁ ଏହିପରି ଭାବରେ ଉଚ୍ଚ ପ୍ରାଥମିକ ପରୀକ୍ଷା ଦେବାକୁ ପଡ଼େ, ତେବେ ସେ ହୁଏତ ଭାବିବେ ଏହା ଏକ କାଞ୍ଚି ବିଜୟ। ତେବେ ପ୍ରଥମେ ସରଳାର୍ଥରେ ଆମେ କ'ଣ ଲେଖିବା ନା, ଆଜିକାଲି ଯଦି ଆମେ ଡଟ୍ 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 ଲଗାଇଦେବା ଏହା କାଞ୍ଚି ବିଜୟ, ମାନେ ଆରମ୍ଭର କିଛି ଏବଂ ଶେଷର କିଛି ଶବ୍ଦକୁ ନେଇକି ଆମେ ରଖିବା ଏବଂ ମଝିରେ ଡଟ୍ ଦେଇଦେବା, ଯାହାଫଳରେ କି ପୁରା ବିସ୍ତାରିତ କରିକି ଲେଖିବାକୁ ଆମକୁ ପଡ଼ିବ ନାହିଁ ପୁଣି ଥରେ। ତା'ପରେ ଲେଖିବା, ଉକ୍ତ ଗଦ୍ୟାଂଶଟି ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ମୋର ସ୍କୁଲ ପଢ଼ା ବିଷୟରୁ ଆନିତ। ଏଠାରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାଙ୍କ ସମୟରେ ଉଚ୍ଚ ପ୍ରାଥମିକ ପରୀକ୍ଷା ଦେବା କିପରି କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଥିଲା ତାହାକୁ କାଞ୍ଚି ବିଜୟ ସହ ତୁଳନା କରି ବର୍ଣ୍ଣନା କରିଛନ୍ତି। ଏଇଠି ଟିକିଏ ମିଷ୍ଟେକ୍ ହୋଇଯାଇଛି ଲେଖା ବେଳେ, ତ ମୁଁ ସେଠି ହାଇଲାଇଟ୍ କରିଦେବି, ଆପଣ ସେଗୁଡ଼ା ଲେଖିବେନି। ତା'ପରଗୁଡ଼ା ମୁଁ ଯେମିତି ବର୍ତ୍ତମାନ କହିଲି ଭିଡ଼ିଓକୁ ଟିକିଏ ପଛକୁ ନେଇକି ଶୁଣିବେ, ସେହିଭଳି ଆପଣ ଲେଖିଦେବେ। ଲେଖକ ରରୁଆଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିଲେ, ଯାହାକି ସମଗ୍ର କରଞ୍ଜିଆ ସବ୍ ଡିଭିଜନ୍ର ଏକମାତ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଏବଂ ଏହି ବିଦ୍ୟାଳୟର ପରୀକ୍ଷାର୍ଥୀମାନଙ୍କୁ ବାରିପଦା କେନ୍ଦ୍ରରେ ପରୀକ୍ଷା ଦେବାକୁ ପଡ଼ୁଥିଲା। ଗାଁରୁ ବାରିପଦା ପ୍ରାୟ 92 ମାଇଲ୍ ଏବଂ ଏହି ଦୂରତାର ଅଧିକାଂଶ ଭାଗ ଚାଲି ଚାଲି ଅତିକ୍ରମ କରିବାକୁ ପଡ଼େ। ପରୀକ୍ଷା ପାଇଁ ଗଲାବେଳେ ସାଙ୍ଗରେ ଅତ୍ୟାବଶ୍ୟକ ଜିନିଷପତ୍ର ଏହାକୁ ନେବା ପାଇଁ ବୋକଚା କରି ବୋହିବାକୁ ପଡ଼େ। ନଦୀନାଳ ଦେଖି ସେଠାରେ ରାନ୍ଧିବା ଓ କୌଣସି ଗାଁ ପାଖରେ କିମ୍ବା ଡାକବଙ୍ଗଣା ପିଣ୍ଡାରେ ରାତିରେ ଶୋଇବାକୁ ପଡ଼ୁଥିଲା। ବାରିପଦାରେ 8 ଦିନ ରହଣି ପରେ ପୁନଶ୍ଚ ସେହି କଠିନ ପଦଯାତ୍ରା କରି ଗ୍ରାମକୁ ଫେରିବା। ତେଣୁ ଏହିପରି କଠିନ ପରିସ୍ଥିତିରେ ଯଦି ଆଜିକାଲି କାହାକୁ ପରୀକ୍ଷା ଦେବାକୁ ପଡ଼େ, ସେମାନେ ଏହାକୁ କାଞ୍ଚି ବିଜୟ ସହ ସମାନ ଭାବି ବୋଲି ଲେଖକ କହିଛନ୍ତି। ତେଣୁ ଏଠାରେ ପ୍ରସଙ୍ଗଟି ଯୁକ୍ତିଯୁକ୍ତ ଅଟେ। ଏହି ସରଳାର୍ଥଟି ମୁଁ ପୁରା ସମ୍ପୂର୍ଣ୍ଣ ରୂପେ ସରଳ ଭାବରେ ଲେଖିଛି। ଏହାକୁ ଆମେ ଅଲଗା ଉପାୟରେ ମଧ୍ୟ ଆହୁରି ଭାଷା ଦେଇ ଖୁବ୍ ଭଲ ଭାବରେ ଲେଖିପାରିବା। ତେଣୁ ଯେହେତୁ ବହୁତ ଦିନ ହେଲା ଚ୍ୟାନେଲରେ ଭିଡ଼ିଓ ଆସିନଥିଲା, ମୁଁ ବି ବହୁତ ଚେଷ୍ଟା କରୁଥିଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଆଉ ବହୁତ ଲୋକଙ୍କର କମେଣ୍ଟ ବି ଆସିଥିଲା କି ସାର୍ ଆପଣ ସରଳାର୍ଥ ଅପଲୋଡ଼ କରନ୍ତୁ, ତେଣୁ ମୁଁ ଜଲ୍ଦି ଜଲ୍ଦିରେ ବାସ୍ ଏଇଭଳି ଗୋଟେ ସରଳାର୍ଥ ମୁଁ ଆପଣଙ୍କୁ ଲେଖି ଦେଇଛି। ଏହାଠୁ ଭଲ ମଧ୍ୟ ଏଠିକୁ ଲେଖିହେବ ଏବଂ ପରବର୍ତ୍ତୀ ଭିଡ଼ିଓମାନଙ୍କରେ ମୁଁ ଆପଣଙ୍କୁ ବତେଇବି ମଧ୍ୟ କେମିତି ଆପଣ ନିଜେ ମଧ୍ୟ ଲେଖିପାରିବେ। ତେବେ ଏଇଭଳି ଭାବରେ ଯଦି ଆପଣ ମଧ୍ୟ ଲେଖିବେ ଏହା ସମ୍ପୂର୍ଣ୍ଣ ରୂପେ ଠିକ୍। ଆପଣ ଯଦି ଅନ୍ୟ କୌଣସି ଉପାୟରେ ଏହାକୁ ଲେଖନ୍ତି ତାହା ମଧ୍ୟ ଠିକ୍ ହେବ, କେବଳ ପ୍ରସଙ୍ଗ ସହିତ ତା'ର ଯେଉଁ ଭାବାର୍ଥଟି ଜଡ଼ିତ ଥିବା ଦରକାର। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ବହୁତ ଦିନ ହେଲା ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇନଥିଲା ବୋଲି ମୁଁ କେବଳ ଭିଡ଼ିଓଟି ଅପଲୋଡ଼ କରୁଛି, ଏହାପରେ ଧୀରେ ଧୀରେ ଭଲ ଭଲ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଟିକିଏ ସମୟ ଏବଂ ସାଧନର ଅଭାବ ହୋଇଯାଉଛି, ଯେଉଁଥିପାଇଁ କୌଣସି ଭିଡ଼ିଓ ଅପଲୋଡ଼ କରିବା ପାଇଁ ହେଲେ ବହୁତ ସମୟ ଲାଗିଯାଉଛି। ତେବେ ମୁଁ ବି ଟିକିଏ ବ୍ୟସ୍ତ ଥିଲି, ଏବେ ଫ୍ରି ହୋଇକି ବର୍ତ୍ତମାନ ଭିଡ଼ିଓ ବହୁତ ଆସିବ ଆପଣମାନଙ୍କ ପାଇଁ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଶେୟାର କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।